ଭାରତର ଦମଦାର ବିଜୟ ଅଷ୍ଟ୍ରେଲିଆକୁ 48 ରନ୍ର ହରାଇଲା ଟିମ୍ ଇଣ୍ଡିଆ। କ୍ୱିନ୍ସଲ୍ୟାଣ୍ଡର କାରାରା ଓଭାଲ ଷ୍ଟାରରେ ଗୁରୁବାର ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ 4ତମ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 48 ରନ୍ରେ ପରାସ୍ତ କରିଛି ଭାରତ। ଏହା ସହିତ 5 ଟିକିଆ ସିରିଜ୍ରେ ଭାରତ 2-1ରେ ଆଗୁଆ ହୋଇଯାଇଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ କରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ଯୋଡ଼ିରେ 51 ରନ୍ କରି ଭଲ ମୂଳଦୁଆ ପକାଇଥିଲେ। ଅଭିଷେକ ଶର୍ମା 28 ରନ୍ ଓ ଶୁଭମନ ଗିଲ୍ 46 ରନ୍ କରିଥିଲେ। ସେହିପରି ଶୁଭମ ଦୁବେ 22 ଏବଂ ସୂର୍ଯ୍ୟକୁମାର ଯାଦବ 20 ରନ୍ କରିଥିଲେ। ମାତ୍ର ତିଲକ ବର୍ମା ଓ ଜିତେଶ ଶର୍ମା ଯଥାକ୍ରମେ 5 ଓ 3 ରନ୍ କରି ବିଫଳ ହୋଇଥିଲେ। ତେବେ ଅକ୍ଷର ପଟେଲ 11 ବଲ୍ରୁ 21 ରନ୍ କରି ସ୍କୋରକୁ ଆଉ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଏଲିସ୍ ଓ ଆଡାମ ଜାମ୍ପା 3ଟି ଲେଖା ୱିକେଟ୍ ନେଇଥିଲେ। ଭାରତ ଦ୍ୱାରା ରଖାଯାଇଥିବା 168 ରନ୍ର ଲକ୍ଷ୍ୟର ଜବାବରେ ଅଷ୍ଟ୍ରେଲିଆ 18.2 ଓଭରରେ 119 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମିଥେଲ ମାସ୍ 30 ରନ୍ କରିଥିବା ବେଳେ ମ୍ୟାଥ୍ୟୁ ସଟ୍ 25 ରନ୍ କରିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ସ୍କୋର କରିପାରିନଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର 3ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଓ ଶୁଭମ ଦୁବେ 2ଟି ଲେଖା ୱିକେଟ୍ ନେଇଥିଲେ। ସେହିପରି ଅର୍ଷଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଓ ଜସପ୍ରୀତ ବୁମରା 1 ଲେଖା ୱିକେଟ୍ ନେଇଥିଲେ।